Hi guys, welcome to back to my YouTube channel. तो फ्रेंड्स ଆଉ ଗୋଟିଏ ମିନି ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ଜିବି ବ୍ଲଗ୍ସ OD01। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ 2026 ହାପି ନ୍ୟୁ ଇୟର। ତ ଫ୍ରେଣ୍ଡସ୍ ମୋ ପଛର ବ୍ୟାକଗ୍ରାଉଣ୍ଡଟି ଏମିତି କିଛି ଅଛି ଦେଖନ୍ତୁ, ପୁରା ସେତେ ନାହିଁ, ଖାଲି ଖଡ଼ି ସ୍ୱର ନୁହେଁ, ଏଇଟା ଆଉ ଅଲଗା କିଛି ଗୋଟେ ମୁଁ ଜାଣେନି ଭଲସେ। ତ ଫ୍ରେଣ୍ଡସ୍ ଆଜି କ'ଣ ଆପଣ ଜାଣିବା ପାଇଁ ଚାହିଁବେ ରାତି ବେଳକୁ ବ୍ଲଗ୍ରେ, କାହିଁକିନା ଭାଇ ମୁଁ ଆଜି ସକାଳୁ ଯିବି ନେଭି କି କାମ କରିବା ପାଇଁ। ନେଭି ବୁଟ୍ରେ କ'ଣ ତାର କାମ ହେଉଛି ମାନେ ମୁଁ ତ ଦେଖେଇ ପାରିବିନି, ତଥାପି ବାହାରୁ ଟିକେ କୋସିସ୍ କରିବି ଦେଖିବା ପାଇଁ ଜାଗାଟା କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍ ଏମିତି କିଛି ଅଛି ଆଜିର ମାନେ ଭାଇ ଏକ୍ସାଇଟେଡ଼୍, କେନା ନେଭି ବୁଡ଼କୁ ଯିବି ନା କାମ କରିବା ପାଇଁ। ତ ଏମିତି ଟିକେ ମନ ଖୁସି ଅଛି। ତ ଫ୍ରେଣ୍ଡସ୍ ଆଜି ସେଥିପାଇଁ ସକାଳେ ଆସି ବ୍ଲଗ୍ଟି ଷ୍ଟାର୍ଟ କରିଦେଲି ଯେ ମୁଁ ରାତିକି କିଛି ସକାଳୁ କହିବା ପାଇଁ ଚାହୁଁଛି ଯେ ରାତିକି ଯେଉଁ ବ୍ଲଗ୍ରେ ଆସିବ, ତ ଫ୍ରେଣ୍ଡସ୍ ସେ ବ୍ଲଗ୍ରେ ଦେଖିବା ପାଇଁ ଆପଣ ବହୁତ ଖୁସି ହେବେ। କାହିଁକିନା ଭାଇ ଯେଉଁଠିକି ପଇସା ଖର୍ଚ୍ଚ ହୁଏ ଯିବା ପାଇଁ ଦେଖିବା ପାଇଁ, ସେଇଠିକି ମୁଁ ଯିବି ପଇସା କମେଇବା ପାଇଁ ନା। ତ ମୋତେ ଏଇଟା ଖୁସି ଲାଗୁଛି। ତ ଫ୍ରେଣ୍ଡସ୍ ଏମିତି କିଛି ଅଛି ଦେଖନ୍ତୁ ଭାଇ, ଏଇଠି ଭାଇ ଅଜଗର ସାପ, ସେଇ ଗାଁ କଣା ଦୁଶୁନାହିଁ ନା, ଏଇ କଣାରେ ଭାଇ ଅଜଗର ସାପ ମାରା ଯାଇଥିଲା। ଅଜଗର ସାପ ଭାଇ। ଫ୍ରେଣ୍ଡସ୍ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରିବି, କାହିଁକିନା ମୋତେ ରାନ୍ଧି ରୁନ୍ଧାଇକି ଖାଇ ଖୁଆଇକି ତ ନେଇକି ଯିବା ପାଇଁ ପଡ଼ିବ ନା। ତ ଫ୍ରେଣ୍ଡସ୍ ମୁଁ ଯଦି ପାରିଲି ତ ଆପଣମାନଙ୍କୁ ମୁଁ ଦେଖେଇବି, କୋସିସ୍ କରିବି ଦେଖେଇବା ପାଇଁ ନେଭିର ଏରିଆଟା କେମିତି ଆଉ ଜାଗାଟା କେମିତି। ତ ଫ୍ରେଣ୍ଡସ୍ ଯଦି ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି ତ ଲାଇକ୍ କଣ୍ଡେ, ସେୟାର କଣ୍ଡେ, ସବସ୍କ୍ରାଇବ୍ କଣ୍ଡେ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍ ଆଉ ଗୋଟେ ବ୍ଲଗ୍ରେ ଯଦି ନେଭି ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଣ୍ଡେ କରିଦିଅନ୍ତୁ। ତ ଏବେ ରହୁଛି, ଆଗ ବ୍ଲଗ୍ରେ ଦେଖା ହେବ। ତ ବାଏ।